ଜୟ ହିନ୍ଦ ସାଙ୍ଗମାନେ, ଜୟ ଶ୍ରୀରାମ। ବହୁତ ଦୁଃଖଦାୟୀ ଘଟଣା। ଆଜି ଆମ ପରିବାରର ଗୋଟେ ଝିଅ ଆମଠୁ ଛାଡ଼ି ପଳେଇଲା। ଆମ ପରିବାରର ଗୋଟେ ଭଉଣୀ ଆମକୁ ଛାଡ଼ି ପଳେଇଲା। ଏମାନେ ପ୍ରେସରାଇଜ୍ କରି ତାକୁ ମାରିଦେଲେ। କେଉଁମାନେ ମାରିଦେଲେ ନା ଯେଉଁମାନଙ୍କ ଭରସାରେ ଏ ମନ୍ଦିର ଚାଲିଛି। ମନ୍ଦିରରେ ଯେମିତି ଠାକୁର ଅଛନ୍ତି, ପୂଜକ ନଥିଲେ କିଏ ପୂଜା କରିପାରିବେନି, ସେମିତି ଆମେ ଯେଉଁ ଯେଉଁ ଗୁରୁମାନେ ବସିଛନ୍ତି, ସିଲେକ୍ଟେଡ଼ ପର୍ସନ୍ ଗୁରୁ, ସେମାନେ କେଉଁ ଭଳିଆ ଭୋକିଲା ଅଛନ୍ତି ଆଜି ବି। ସେମାନେ ପିଲାମାନଙ୍କ ଭୋକ ନ ଦେଖି ନିଜ ଭୋକ ଦେଖୁଛନ୍ତି। ଶାସ୍ତ୍ର ଅନୁସାରେ ଅଛି, ଆମେ ପଢ଼ି ଆସିଛୁ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇ ଈଶ୍ୱର, ଯେଉଁ ଈଶ୍ୱରଙ୍କ ଭରସାରେ ଆମ ପରିବାରରୁ ଗୋଟେ ପିଲା ଯାଇଛି ପାଠ ପଢ଼ିବା ପାଇଁ, ଯେଉଁ ଗୁରୁଙ୍କ ଭରସାରେ ସେ ଆଜି ଆସି, ଯେଉଁ ଗୁରୁଙ୍କୁ ସେ ମାନିକି ସେମାନେ ପାଠ ପଢ଼ୁଛନ୍ତି, ଆମେ ଘରୁ ଏତେ ବାଟରୁ ପଠାଇ ଦେଉଛୁ ଦେଉଛୁ ପିଲାମାନଙ୍କୁ, ଯାଅ ପଢ଼, ନିଜ କ୍ୟାରିୟର ଗଢ଼। ଏଇମାନେ ଏଇ ମନ୍ଦିରର ଅସମ୍ମାନ କରୁଛନ୍ତି। ଏଠି ଆମେ କାହାକୁ ଦୋଷ ଦେବା? ଆମେ ନିଜକୁ ଦୋଷ ଦେବା ଯେ ଆମ ପିଲାଙ୍କୁ ପଠାଇବା ଦରକାର ନାହିଁ? ନା ଏଇ ଯେଉଁ ମନ୍ଦିର ତିଆରି ହେଇଛି ସେକୁ ଦୋଷ ଦେବା? ନା ଏଇ ଭଗବାନଙ୍କୁ ଦୋଷ ଦେବା? ନା ସମୟକୁ ଦୋଷ ଦେବା? ନା ଆମ ପିଲାମାନଙ୍କୁ ଦୋଷ ଦେବା? ତେଣୁ ବିଚାର କରିବେ ଟିକେ। ଏଇ ଯେଉଁ ଗୁରୁମାନେ ଅଛନ୍ତି, ଆପଣ କେତେ ବଡ଼ ଜାଗାରେ ଅଛନ୍ତି, ଗୁରୁ ଅଛନ୍ତି ଆପଣ। ଏଚଓଡ଼ିର ଦରକାର ଫ୍ଲେଭର, ପ୍ରିନ୍ସିପାଲର ଡିସିସନ୍। ପ୍ରିନ୍ସିପାଲ କାହିଁକି ତୁମେ ହେଇଛ? ଟୋଟାଲ୍ ସିଷ୍ଟମ୍ର ହେଡ଼୍ ତୁମେ କାହିଁ ବନା ହେଇଛି? କାହିଁକିନା ସବୁ ପକ୍ଷ ନେଇକି ତୁମେ ନ୍ୟାୟ କରିପାରିବ। ହେଲା ଏଇ ଆପଣଙ୍କର ନ୍ୟାୟ, ଏଇ ଆପଣଙ୍କର ଗୁରୁ ହେବାର ଯୋଗ୍ୟତା। ଆପଣଙ୍କ ଘରେ ବି ଝିଅ ଅଛି, ଆପଣ ଗୋଟେ ବାପାର ସମ୍ମାନ ତ ଦେଇପାରିଥାନ୍ତେ ନା ତାକୁ? ଥରୁ ଟିକେ ବୁଝିବାକୁ ତ ଚେଷ୍ଟା କରିଥାନ୍ତେ ସେ ମନ ଭିତରୁ କ'ଣ କହୁଛି। ବିନା ନିଆଁରେ କେଉଁଠୁ ଧୂଆଁ ଉଠେ। ଥରୁ ଟିକେ ଚେଷ୍ଟା କରିଥିଲେ ଆଜି ହୁଏତ ସେ ଆମ ଭଉଣୀ ଥାନ୍ତା। ଯେକୌଣସି ଲୋକ ଯେତେବେଳେ ନିଜକୁ ମାରିବା ପାଇଁ ଚେଷ୍ଟା କରିଥାଏ, ସେ ସେତିକି କଷ୍ଟ ନ ପାଇଥିଲେ କେବେ ମାରିପାରିବନି। ଆଉ ଗୋଟେ ଜୀବନରେ ସବୁଠୁ ବଡ଼ କଷ୍ଟଦାୟକ ଘଟଣା ହେଲା ନିଜର ଇଜ୍ଜତ। ଯେତେବେଳେ ନିଜର ଇଜ୍ଜତ ଏଠି ନିଲାମ ହେଉଛି, ତ ସେଠି ସେ କ'ଣ କରିବ? ଅନ୍ୟ ଆଗରେ ଗୁହାରି କରୁଛି, ପ୍ରିନ୍ସିପାଲଙ୍କୁ ଗୁହାରି କରୁଛି, ଏସ୍ପିଙ୍କୁ ଗୁହାରି କରୁଛି, ସିଷ୍ଟମକୁ ଗୁହାରି କରୁଛି, ଗୁରୁଙ୍କୁ ଗୁହାରି କରୁଛି, ମୋ ସହିତ ଏମିତି କାହିଁ କରୁଛନ୍ତି? କେହି ଶୁଣୁନାହାନ୍ତି, ସବୁ ଚୁପ୍। ସେ ଶେଷରେ କ'ଣ କରିବ? ଯେତେବେଳେ ଏକୁଟିଆ ହେଇଗଲା, ଡିସିସନ୍ କିଛି ନେଇପାରିଲାନି, ଫ୍ରଷ୍ଟ୍ରେଟ୍ ହେଇଗଲା ମାଇଣ୍ଡ, ଦୂରରେ ଥିବା ବାପା ମାଆଙ୍କୁ କଷ୍ଟ ଦେବ। ହୁଏତ ତାଙ୍କ ପରିବାରରେ ସମସ୍ତେ ସେତେବେଳେ ଶୁଣିବା ଯୋଗ୍ୟ ନଥିବେ, କାହା ମନରେ କେତେ କଷ୍ଟ ଥିବ। ଯେତେବେଳେ ପୁଣି ତାଙ୍କ ଘରକୁ ଫୋର୍ସଫୁଲି ଫୋନ୍ କରି କୁହାଯାଉଛି ଯେ ତୁମ ପିଲା ଏମିତି କରୁଛି, ସେମିତି କରୁଛି, ଦୁନିଆ କଥା କହୁଛି, ଚିଠି ଲେଖିଛନ୍ତି ଭଉଣୀ। ରହିଲା ଜ୍ୟୋତିପ୍ରକାଶ ଭାଇ, ତୁମ ପାଇଁ ଯେତେ ସାରା ପ୍ରାର୍ଥନା କରିବ ଭଗବାନଙ୍କ ପାଖରେ ବହୁତ କମ୍ ହେବ। ତୁମ ଦେହ ଯଥାଶୀଘ୍ର ଭଲ ହେଇଯିବ। ତୁମ ପରିକା ସାହସିକତା ଭାଇ ହେଉ, ବନ୍ଧୁ ହେଉ, ଏମିତି ମିଳିବା ବହୁତ କଷ୍ଟକର। ତୁମେ ବହୁତ ବଡ଼ ପଦକ୍ଷେପ ନେଇ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲ। ତୁମକୁ ସେଇଠୁ ମୋ ଦିଲରୁ ସାଲ୍ୟୁଟ୍। ତୁମ ଭଳିଆ ଲୋକ ନିହାତି ଆବଶ୍ୟକତା ଦୁନିଆ ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଭଉଣୀର ଆତ୍ମାର ସଦ୍ଗତି ହେଉ ଏବଂ ଦୋଷୀକି କଠୋରରୁ କଠୋର ଦଣ୍ଡ ମିଳୁ। ରହୁଛି, ଜୟ ହିନ୍ଦ, ଜୟ ଶ୍ରୀରାମ।